ଶୁଙ୍ଗ କର୍ମ ଲେଖା ବିଧାନ ଏକ ବିଭ୍ରାନ୍ତକ ପଥ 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 ନିଜ ବୁଦ୍ଧି ବିବେକ ବଳରେ ସକଳ ସିଦ୍ଧି ଲାଭ ହୋଇଥାଏ। କର୍ମ ଉପାସନା କର୍ତ୍ତବ୍ୟ ଈଶ୍ୱର ବାସ୍ ବାସ୍ ଈଶ୍ୱର ଯଥା ସମୟରେ ସଂଯୁକ୍ତ ହେବା ଦରକାର। ତ ନହିଲେ କର୍ମ ଫଳଟା ଫିକା ପଡ଼ିଯିବରେ ଶୁଙ୍ଗ। ସେ କଥା କହିଛନ୍ତି ମାସ ଏ ସେଇଥିପାଇଁ ତ ଆମ ଆଶା ଆକାଂକ୍ଷା ଗୁଡ଼ାକ ସଦାବେଳେ ଅଧାରେ ଅଧୁରା ହୋଇ ରହିଯାଉଛି। ଏ ଜମା ହିଟ୍ ହୋଇ ଛିଟି ଧରୁନି ଶୁଙ୍ଗ। ବାବୁରୁ ଗୋଲାପ ଫୁଲଟାକୁ ତୋଳିବାକୁ ହେଲେ ପ୍ରଥମେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ। କଣ୍ଟା ଗଳିବ ଆଉ ତାପରେ ତାପରେ କଣ? ଆପେ ଆପେ ଧରା ଦିଏ ଗୋଲାପ ଫୁଲଟା ହସ୍ତର ମୁଠାରେ। ହେଲେ ବାବୁରୁ ଏ ମୁଁ ଥାଉ ଆପଣ କାହିଁ କଷ୍ଟ କରିବେ ମତେ କହୁନାହାନ୍ତି କେଙ୍ଗରେ ଚଢ଼ି ସେ କଣ୍ଟା ଭାଙ୍ଗିବି ଶୁଙ୍ଗ ବାବୁରୁ କଣ୍ଟା ଗଛର ଫଳଟାକୁ ତୁ ଖାଇପାରିବୁ? ଖାଇପାରିବୁ ଯେ ହେଲା ମାବୁରୁ ସେ ଫଳଟା ମିଠା ନା ଖଟା ନା ପିତା ବା ଏ ବୃକ୍ଷର ଫଳ ଏ କୃଷ୍ଣ ବୃତ୍ତ ସମ୍ପ ତାକୁ ମୂଳରୁ କାଟି ଖାଇପାରିବୁ ଶୁଙ୍ଗ? ତା ମାନେ ତାରି ପାଇଁ ଇଏ ଆମ ମିଠା ଫଳ ଆମ ହାତରୁ ଖସେଇ ଚାଲିଯିବ। ଏ ଚିର ଶତ୍ରୁ ସେଟା ଗୌଡ଼ ଟୋକାଟା କଣ୍ଟା ହୋଇ ବାଜୁଛି ଚରଣ କଣ୍ଟା ହୋଇ ବାଜୁଛି ଚରଣ। ଜନମ ଦିନରୁ ହଦାଇଛି ନିଦ୍ରା ଦାନବଙ୍କୁ ଦେଉଛି କଷଣ ଦାନବଙ୍କୁ ଦେଉଛି କଷଣ। ଏ ବାରମ୍ବାର ଆସେ ଆମର ବିରୁଦ୍ଧେ ସୁଖ ସବୁ ନେଲା ଛଡ଼ାଇଣ ସୁଖ ସବୁ ନେଲା ଛଡ଼ାଇଣ। ଗୋଇଠା ଭାଙ୍ଗିବି ଦଣ୍ଡ ବ୍ରଜ ଦୂର ହେବ ଶତ୍ରୁ ଜାଣ ବ୍ରଜ ଦୂର ହେବ ଶତ୍ରୁ ଜାଣ। ହେଲେ ସେ ଗୋବର ମୁଣ୍ଡିଆ ଗୋଡ଼ ଟକା କି ମନ୍ତ୍ର ଜାଣିଛି କେ ଜାଣି ଜମା ହିଟ୍ ହୋଇ ଛିଟି ଧରୁନି ଯେତେ ଚେଷ୍ଟା କଲେ କ'ଣ ଆମେ ପାରିବା ଶୁଙ୍ଗ ମାବୁରୁ ଏ ବୃକ୍ଷର ଡାଳରୁ ଚେର ଉତ୍ପତ୍ତି ହୋଇପାରେ। ହଁ ହଁ ପାରି ସେ ପାଷାଣ ଉପରେ ପଡ଼ିଲେ ମଧ୍ୟ ସେଇ ଶାଖ ଚେର ବିସ୍ତାରି ପାରେ। ନା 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 ମାବୁରୁ ସେ ପାଣି ପବନ ବାଜିଲେ ସିନା ଚେର ବିସ୍ତାର କରିବ। ମୁଁ ତାକୁ ନିଆଁ ଲଗାଇ ଜାଳି ପଡ଼ି ପାଉଁଛ କରିଦେବି ଚେର ବାହାରିବ କେଉଁଠୁ? ଚାଲ ଶୁଙ୍ଗ ମାବୁରୁ ଧରି ତାଙ୍କ ଅଷ୍ଟ ପଟ ରାଣୀ ବିତାଇବା ଆମ୍ଭରି ରଜନୀ। ଆଜ୍ଞା ଆଉ ଦରକାର ପଡ଼ିଲେ ବଧ କରିବା ଆମ୍ଭେ ସେଇ କୃଷ୍ଣ ହଳଧର। ମାବୁରୁ ମୋ ମତରେ ତା ପିଲା ମାଇପକୁ ଟେକି ଆଣିଲେ ସେ ଆପେ ଆପେ ଆସି ଧରା ଦିଅନ୍ତା। ଓ ଠିକ କହିଛୁ ଶୁଙ୍ଗ। ଆଜ୍ଞା ଅରେ ଚାଲ ଆଜ୍ଞା ଏ କୃଷ୍ଣ ପୁତ୍ର ଶାମ୍ବର ଗୋଳାରେ ପକାଇ କାଳ ଫାସ ନେଇ ଆସିବା ରାଜ୍ୟକୁ ଆମ୍ଭର। ଚାଲନ୍ତୁ ଆଜ୍ଞା ଚାଲନ୍ତୁ। ଆଉ ତ୍ରିପୁର ନର ନାରୀ ଗଣ ଚିତ୍କାର କରି କହିବେ କ'ଣ କହିବେ? ରକ୍ଷା କର ପ୍ରଭୁ ଚକ୍ରୋଦ୍ଧାର। କେଉଁଠି ସ୍ୱର୍ଗ ଆଉ କେଉଁଠି ନର୍କ? ନାହିଁ ବାବା, ନର୍କ ସ୍ୱର୍ଗ ଅନ୍ୟ କେଉଁଠି ନଥାଏ। ତାହାର ସ୍ଥାନ ହେଉଛି ଏହି ସମଗ୍ର ପୃଥିବୀ ମଧ୍ୟରେ। କାହିଁକି ନା ଯିଏ ସ୍ୱର୍ଗ ସୁଖ ପାଇଥାଏ ତାହା କୋଳରେ ବିଜ୍ଞାନୀ ଜ୍ଞାନୀ ଆଉ ବିଦ୍ୱାନ ପୁତ୍ର ମଧ୍ୟ ପାଇଥାଏ। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ତୁମକୁ ପାଇ ମୋ ଜୀବନରେ ସବୁ ସୁଖ ସାଥି ମୁଁ ପାଇଛି। ଆଉ ପୁତ୍ର ଶାମ୍ବକୁ କୋଳରେ ପାଇ ଧନ୍ୟ ହେଇଛି ମୋର ନାରୀ ଜନ୍ମ। हे प्रभु माधव मुरारी, जन्मे जन्मे मुझे तुमरी दर्शन मिलुथा ठाकुरी, जन्मे जन्मे मुझे तुमरी दर्शन मिलुथाउ। सुनो तुम पुत्र शंभ कहीं सतर्क करी रखिब नचेत मथट पड़िब वसुध्य परे। कौन हेची कौन करिছে ମୋ ପୁତ୍ର ଶାମ୍ବ? ତମର କିଛି କ୍ଷତି କରିଛି ନା ତମର ଚୋରି କରିଛି ଯୋଉଥିପାଇଁ କି ତୁମେ ତାକୁ ଖୋଜୁଛ? ଏ ଜମ୍ବବତୀ ଚୋରି କରିଥିଲେ ଜମ୍ବପୁରକୁ ଯାଇଥାନ୍ତା, ଆଉ କ୍ଷତି କରିଥିଲେ
क्षति करिथिले अंधार कोठरी भितर रही कांदु थांता कह कह तो पुत्र सांब केउठी अरे रानी भानुमती तुम्हें पुणी आम घरे आस मु तुम पाद पखाड़ी देबी हौ किछि आवश्यक नाही तम भली छोट लोक गुराक हमरो किछि पाद धोइबा दरकार नाही ए स्थान छाड़ी तू चली जा हो चली जा मते प्रथमे कुह कि करती मो पुत्र जेउथि पे तुमे माने खोजुच कोन करिछि कह अरे अग्नि पिंडुला को हस्तरे धरिबा पाई करिछि साहसला आजिकल दुनिया लोक मैंने छोट कथा को बड़ करी कहिबार केहे भी पछेबेनी तेनु करी से मानकर किछि बोले टिके कथा हो कोन हेई जैथिबे हे जबवती और तू हमकु नालिया खी देखाउछु धोका सामेंचर टोका संभव सतर्क करी रहिबो अचेत सब दिन पाई लिफाई देबे दुनिया दांड नहीं तमे समिति कहनी जदि से किछि भूल करिछि अबडु को चली जाइछि ताहले पिला माननको बुझे सुझे बाटु कानिबा पिता माता कर कर्तव्य ए चुप कर गौड़ घर घरणी तू हेलो गाई धरी बुलिबा तुमरो बेउसा तू कोन विचार करिबु जंगली भालू रो छिया तू कोन राजरानी तू विचार करिबु हेई पारो तमे राजा घर बहु हेई पारो तमे राजा रानी हेले आम भली गरीब मानकर जो संस्कार आउ जो मनोवृत्ति अछि तम भली कुचिंत धारा लोक मानक पाखरे पहुंची परिबनी भानुमती ए चुप कर ए जबवती तू कोन मते नीति शिक्षा देउछु मु चाहिले गोटे मुहूर्त रे ध्वंस करि पारे तुम द्वारिका कटक बा भानुमती बा को स्वाभिमान को अभिमान को बुनियादी खानदान कथा कहूछ तमे जो खानदान बुनियादी कथा कहूछ सेगुडा सब हाट बजार रे पोचा परिबा भली बिक्री होउची आउ कथा कहि मो मथा को दियो नाही बथा चली जाओ एठारु ए चुप कर तू जानि छ मु कहार घरणी जहार पाद पडिले वसुधा बक्षरे पद्म फूल फुटे जहाकू देखिले रथी महारथी गुडा लुचंती गुम्फारे मु तांकर घरणी भानुमती तू पुनी मते धमक दउछु धमक सुना भानुमती जते मो पुत्र तम कन्या सहित किछि घटना घटेछि ताहले तम कन्या को तमे घर भितरे बंद करी रखिबो चाहे कि ना तम कन्या होछि गोटे माटीर कलश आउ मो पुत्र होछि गोटे सुवर्ण कलश जाहाको जेते छुइले भी छुआ हुए नहीं आउ तम कन्या माटीर कलश को थरे हाथ मारी देले छुआ हेई जाए केनु करी सम्मान को चकी जेते शीघ्र परछ ए द्वारिकापुर चली जाओ तुम हस्तिना नगरी चली जाओ ठारू ए चुप कर जबवती टोका सामेंचर टोका संभव सतर्क करी रहिबो नचेत सब दिन पाई लिफाई देबे दुनिया दांड रसना को संजत करी कथा बार्ता कर तान हले तम माथाटा मथा लोटी पड़िबा ए धरणी बक्षरे ए घर जानी परुछ एटा होची द्वारिकाधिपति कर पूर्ण
ତେଣୁକରି ଏଠାରେ ଚାଲ ଦୁଶାସନ ହଉଛ ଏ ଗୌରୁଣୀ ପାଖରେ ରହିବାକୁ ମୁଁ ଗୋଟେ ମୁହୂର୍ତ୍ତ ନାହିଁ ନା ଆଚ୍ଛା। ଚାଲ ଚାଲ। ଚାଲ ଯିବା ହସ୍ତଟା କଟକ এই বলরাম ତୁ ପୁଣି ମୋ ଘରେ ଆସି ଗର୍ଜନ କରୁଛୁ କହିଛି ବହୁମା ହେ ମୂର୍ଖ ଗୁଡାକ ଆମ ଘରେ କଣ ପାଇଁ ତା ଉତ୍ତର ମୁଁ ଦେବି ବଳରାମ ଯେବେ ବଞ୍ଚିବାକୁ ଚାହଁ ଏ ସଂସାର ମଧ୍ୟରେ ତେବେ ବାଟରେ ଚାଲ ତା ନହିଲେ ସବୁଦିନ ପାଇଁ ଲିଭିଯିବା ତୁମ ନାମଟା ଏ ଦୁନିଆ ମଧ୍ୟରୁ ହଁ ମୁଁ ଭାନୁମତି ପତି ମନ ମହାମାରୀ ମାନ ଗୋବିନ୍ଦ କୁରୁପତି ସେ ଚାହିଁଲେ ନୀତି ସେ ନ ଚାହିଁଲେ ଅନୀତି ତାଙ୍କର ବିରୁଦ୍ଧେ ଯିବାକୁ ଚେଷ୍ଟା କଲେ ତୁମ ପାଇଁ ସାଜିବେ ସେ ମହା ବିପତ୍ତି ତାଙ୍କରି ରାଣୀ ମୁଁ ଭାନୁମତି এই বলরাম হাউজ শুনিবা কিছু আবশ্যক নাই আবে দোষ মূর্খ দোষা পাণ্ডব বলে ভাবুଅଛୁ মতে আচ্ছা ଗୋଟାଏ ଗୋଇଠାରେ ପଶିବୁ ପାତାଳ ଭୁବନ সদে ଆଜି ମୁଁ ତୋତେ ନ କରିବି କ୍ଷମା এই বলরাম এই ମୋର ହଳ ମୁଷଳରେ আচ্ছা ବେଦାଲ ତୋହରି ବକ୍ଷକୁ ଫିଙ୍ଗି ବିଷ ଥଳ ସାଗରେ অজস্র হেই যাও শক্তির পরিচয় ନାଇଁ ମୂର୍ଖ ଦୋଷା ଚୋର ଭଳି ଲୁଚି ପଳାଇ ଗଲ ମୋହରି ସମ୍ମୁଖ ନଚେତ୍ ମଉସ ଭାବି ମନ୍ଥି ଦେଇଥାନ୍ତେ ପାଦରେ ମୋହର ଭାଇ ଆପଣ ଆପଣ ମୋ ପୁତ୍ର ଶାମ୍ବକୁ ଦେଖିଛନ୍ତି ଭାଇ ଦେଖିଛନ୍ତି ଆପଣ କଣ ହେଇଛି ଭୂମା ମୁଁ ତ ଏଇ ସଙ୍ଗେ ସଙ୍ଗେ ଦେଖି ଆସିଲି ଶାମ୍ବ କୁମାର ପିଲାମାନଙ୍କ ସହିତ ଖେଳୁଛନ୍ତି ସେ କଦମ୍ବ ମୂଳରେ ହେଲି ଭାନୁମତି କହୁଛନ୍ତି ତାଙ୍କ କନ୍ୟାଙ୍କ ସହିତ ମୋ ପୁତ୍ର କ'ଣ କଥାବାର୍ତ୍ତା ହେଇଛି ଭୂମା ସେଥିପାଇଁ ସେଇଠାକୁ ଧମକ ଦେବା ପାଇଁ ଆସିଥିଲେ ଯେ- ନାଇଁ ଭୂମା ସେ କଥାର ତୁମେ ଚିନ୍ତା କର ନାହିଁ ମୋ ଶାମ୍ବ ଦେହରେ ହାତ ମାରିବାକୁ ଚେଷ୍ଟା କଲେ ରଖାଇ ନ ଦେବେ ହସ୍ତିନାର ନର ନାରୀ ଗଣ ଏଇ ମୋର ହଳ ମୁଷଳରେ ଓପାରି ହସ୍ତିନା ରାଜକଟକ ଫିଙ୍ଗି ବିଷ ଥଳ ସାଗରେ ଓ ଭୂମା ଫିଙ୍ଗି ବିଷ ଅଥଳ ସାଗରେ ଅଥଚ ମନଟା ମୋର କାହିଁକି ଘାଣ୍ଟି ଚକଟି ହେଉଛି ଓ କାହିଁକି ନା ସେ ଦୁର୍ଯ୍ୟୋଧନ ଜମାରୁ ଭଲ ନୁହଁ ନିଶ୍ଚୟ ମୋ ସାମ୍ବକୁ ସେ ଆଘାତ କରିବା ପାଇଁ ଚେଷ୍ଟା କରିବ ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ ଆମ ପୁତ୍ର ଆପଣଙ୍କୁ ଲାଗିଲା ଠାକୁରେ ଆମ ପୁତ୍ର ଆପଣଙ୍କୁ ଲାଗିଲା ଯଦି ମୋ ପୁତ୍ରର କିଛି ହେଇଯାଏ ତାହେଲେ ମୁଁ କେବେ ସହିପାରିବିନି ପ୍ରଭୁ କେବେ ବି ସହିପାରିବିନି ଯଦି ମୋ ପୁତ୍ରର କିଛି ହେଇଯାଏ ତାହେଲେ ମୁଁ କାନ୍ଦି କାନ୍ଦି କହିବି କେତେ କାନ୍ଦିବି ହେ କଳା କୋନାଇ ସପନ